ଆଜି ଲାଗୁଛି ଜୀବନ ଅଥଳ ପାଣିରେ ଡଙ୍ଗା ସଫା ବିପଦରେ ନୌକା ଯାତ୍ରା ନାହିଁ ଯାତାୟତ ପାଇଁ ରାସ୍ତା ସମସ୍ୟାରେ ଚାରୋଟି ଗାଁର ଶହ ଶହ ଲୋକେ ଅବିଭକ୍ତ କୋରାପୁଟ ଜିଲ୍ଲା ଡାବୁଗୁଡ଼ା ପଞ୍ଚାୟତର ପାତ୍ରପୁର ଖୋମାରୀ ପାଦଛଡ଼ା ଓ ବାଲିଛଡ଼ା ଦୀର୍ଘ ବର୍ଷ ପରେ ବି ଏହି ଗାଁମାନଙ୍କୁ ଯାତାୟତ ପଥଟିଏ ନାହିଁ ଫଳେ କୋଲାବ ଜଳଭଣ୍ଡାର ପାର ହୋଇଯିବାକୁ ପଡ଼ିଥାଏ ବର୍ଷା ଦିନ ଆସିଲେ ସମସ୍ୟା ଆହୁରି ବଢ଼ିଯାଏ ଆମ୍ବୁଲାନ୍ସ ଆସିପାରୁନଥିବାରୁ ହଠାତ୍ କାହାର ଦେହ ଖରାପ ହେଲେ ହଇରାଣ ହୋଇଥାନ୍ତି ଗ୍ରାମବାସୀ ଏପରିକି ଛୋଟ ଛୋଟ ପିଲା ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଯାଇଥାନ୍ତି ଦେଖିଲେ ସାର୍ ଆପଣ ଯେତେ ଦୂର ଆଇଲେ ସେଇ ସେତିକି ଦୂର ଯାକ ଗାଡ଼ି ଠେଲା ମେଲା ହେଇକିରି ଯେଉଁ ପ୍ରକାର ଅବସ୍ଥାରେ ଆମେ ଆସି ପହଞ୍ଚିଛୁ ଆଜି ଏଇ ନଦୀଘାଟରେ ଆପଣ ନିଜେ ଦେଖିଛନ୍ତି ଆଉ ଏଇ ଜିନିଷ ପାଇଁ ଆମେ ଚାରିଖଣ୍ଡ ଗ୍ରାମବାସୀ ସେ ନଦୀ ସେକାନି ଅଛୁ ସରକାରକୁ ତ ଆମେ ନିବେଦନ ବହୁତ କରିଥିଲୁ ସାର୍ ଆମର ଚାରିଖଣ୍ଡ ଗାଁର ଚାଉଳ ଆମେ ପାତ୍ରପୁଟ ନେଇ ଅନଲୋଡ଼ କରି ପାତ୍ରପୁଟରେ ବାଣ୍ଟବା ପାଇଁ ଆମେ ଅନୁମତି କରିଥିଲୁ ଜିଲ୍ଲାପାଳକୁ ଦିଆହେଇଥିଲା ଆମ ବ୍ଲକ ପ୍ରଶାସନକୁ ବି ଦିଆହେଇଥିଲା ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି ଆମକୁ ତ ଡଙ୍ଗା ସୁବିଧା ନାହିଁ କାଠ ଡଙ୍ଗା ପାଣି ସବୁ ଲିକ୍ ହେଲାନି ପାଣି ଡଙ୍ଗା ଭର୍ତ୍ତି ହେଇଦେଲାନି ଚାଉଲ ଭିଜାଇ କରି ନେଲୁନି ଆରେ ଏବାଟ ସେବାଟ ଯଦି ଭୁଲିକିନା ସେ ଚାଉଲ ଘେଣି ନେବୁ ବୋଲିକରି କହିଲେ ତ ସେଇଟା ବୁ ରହିଲେ ଆମେ ଚାଉଲ ସେବାଟେ ଏକା ଘିନି କରି ଖାଇଦେଇଥୁ ଆମକୁ ତ ସରକାର ଡଙ୍ଗା ମିଶା ଦେ ନାହିଁ କାର୍ଡ଼ ଦେ ନାହିଁ ଆମେ କେମିତି ହେଇକିନା ସବୁବେଳେ ଏବାଟରେ ଏକା ଚାଉଲ ମାଗି ନେବୁ ଖରା ଦିନେ ସିନା ମାଗି ନେବୁ ବର୍ଷା ଦିନେ କେମିତି ହେଇକିନା ନେବୁ ଡଙ୍ଗା ନାହିଁ ବାଟ ନାହିଁ ଘାଟ ନାହିଁ ଆମେ କେତେ କାକୁର୍ତ୍ତିରେ ହିନସ୍ତାରେ ନେଇକିନା ଖାଇଲୁନି ଏଦା ଗୁଡ଼ା ପଞ୍ଚାୟତରେ ଲଗେଇନି ଏ ସମ୍ପର୍କରେ ଡାବୁଗୁଡ଼ା ସରପଞ୍ଚକୁ ଯୋଗାଯୋଗ କରିଥିଲୁ ସ୍ଥାନୀୟ ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅନେକ ଥର ଦାବିପତ୍ର ଦେଇଛୁ ହେଲେ କେହି ଦୃଷ୍ଟି ଦେଉନଥିବା ସରପଞ୍ଚ କହିଛନ୍ତି ମୁଁ କଲେଜ ଗଲାବେଳେ ଆମକୁ ଏମିତି ପ୍ରୋବ୍ଲେମ୍ ହେଉଛି ଯେମିତି ଡେଲି ଡେଲି ତ ଯିବା ଆସିବା ହେଉଛି ନା ଫିର୍ ବି ଭଡ଼ା ଘର ନେଇକି ରହିବୁ କହିଲେ ବି ସେ ମାନେ ଆମକୁ ଏତେ ପଇସା ନାହିଁ ଯେ ଆମେ ଭଡ଼ା ଘର ନେଇକି ରହିପାରିବୁନୁ ତ ଡଙ୍ଗା ଡଙ୍ଗାର କେତେ ଯା ସବୁ ଆଉ ପଇସା ଏତେ ଖର୍ଚ୍ଚ ହେଉଛି ଆମେ କେମିତି ଯେ କଲେଜ ଯାଇପାରିବୁ ତ ଆମେ ଯେତେବେଳେ କଲେଜ ଯାଉଛୁ ସେତେବେଳେ ଡଙ୍ଗାକୁ ବି ଡରିକି ଡଙ୍ଗାରେ ଯେତେବେଳେ ପାର ହେଉଛୁ ସେତେବେଳେ ଆମେ ଡରିକି ବି ଯାଉଛୁ ଫିର୍ ବି ଡଙ୍ଗାରେ ପାଣି ବି ଲିଙ୍କ ହେଉଛି ତାପରେ ଗାଁ ଲୋକଙ୍କୁ ବି ଅସୁବିଧାରେ ଯେକୌଣସି ପ୍ରୋବ୍ଲେମରେ ବି ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସ ଯିବାକୁ ବି ସେମାନେ ଡରୁଛନ୍ତି ବ୍ଲକ ପ୍ରଶାସନକୁ ଜଣାଇଲୁ ଆମର ନଭେମ୍ବର ଡିସେମ୍ବର ମାସରେ ଜଣାଇଲୁ ସେଇଟା ବି ପଦକ୍ଷେପ ନେଲେ ନାହିଁ ଉପଜିଲ୍ଲାପାଳ ଜାନୁଆରୀ ପାଞ୍ଚ ତାରିଖରୁ ଫେବୃଆରୀ ତିନି ତାରିଖ ସୁଦ୍ଧା ଜଣାଇଲୁ ବି କିଛି ପଦକ୍ଷେପ ନିଆଗଲାଣି ଚାଉଳ ବିଷୟରେ ଲୋକ ବହୁତ ହଇରାଣ ହେଉଛନ୍ତି ଦାବୁଡ଼ା ପଞ୍ଚାୟତରୁ ପାତ୍ରପୁଟ ପଦାଚେଣ୍ଡା ଯିବାକୁ ହେଲେ 15 କିଲୋମିଟର ନିହାତି ଦରକାର ଏ ନଦୀ ଆମର ଦେଶୀ ଡଙ୍ଗାକୁ ବହୁତ ଅସୁବିଧା ହେଉଛି ସେଥିପାଇଁ ଏ ଆମର ଜିଲ୍ଲା ପ୍ରଶାସନ ଯଦି ଏ ମନୋମୁଖୀ ଆମର ଚାଉଳ ପାଇଁ ନନ୍ଦପୁର ଦେଇକିନା ଗଲେ ଆମର ବହୁତ ସୁବିଧା ହେଇଥାନ୍ତା ସାର୍ ଦେଖନ୍ତୁ ଚାରିଟା ଦାବୁଡ଼ା ପଞ୍ଚାୟତର ଚାରିଟା ଗାଁ ଅଛି ଚାରିଟା ଗାଁ ଭିତରେ ଆମର ସେଠାରୁ କାନ୍ଧରେ ବୋଇ ବୋଇକିନା ଲୋକ ଆଣୁଛନ୍ତି ବୁଢ଼ା ବୁଢ଼ୀ ବହୁତ ଅସୁବିଧା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ ବାଲା ବି ବହୁତ ଅସୁବିଧା ହେଉଛନ୍ତି ପେନ୍ସନ୍ ଫେନ୍ସନ୍ ଯିବା ବେଳକୁ କି ଚାଉଳ ମାଗବାର ଯିବା ବେଳକୁ ହେଲେ ବି ବହୁତ ଅସୁବିଧା ହେଉଛନ୍ତି ସେଥିପାଇଁ ଦେଶୀ ଡଙ୍ଗା ତାଙ୍କର ଭରସା ଯାତାୟତ ପାଇଁ ବାଜିରେ ଲାଗୁଛି ଗ୍ରାମବାସୀଙ୍କ ଜୀବନ ଆଉ ସବୁ ଜାଣିପିଛୁ ଜିଲ୍ଲା ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ କୋରାପୁଟ ଜିଲ୍ଲା ନନ୍ଦପୁରରୁ ହରେଶ କିଲାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍